ସ୍ୱାଧୀନ ଭାରତର ମୌଡ଼ମଣି ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ତିଥିକୁ କାହିଁକି ଆମେ ଶିଶୁ ଦିବସ ରୂପେ ପାଳନ କରୁ ତାହା ଆମେ ଜାଣିବା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁଙ୍କ ଜନ୍ମ ଉତ୍ତରପ୍ରଦେଶର ଆହ୍ଲାବାଦ ସହରରେ ଏକ କାଶ୍ମୀର ପଣ୍ଡିତ ପରିବାରରେ 1899 ମସିହା ନଭେମ୍ବର 14 ତାରିଖରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପିଣୀ ଥିଲା। ସେ ସ୍ୱାଧୀନ ଭାରତର ପ୍ରଥମ ମନ୍ତ୍ରୀ ଭାବେ ପଦଭାର ଗ୍ରହଣ କରିଥିଲେ। ଛୋଟ ପିଲାମାନେ ତାଙ୍କୁ ଖୁସିରେ ଚାଚା ନେହେରୁ ବୋଲି ଡାକନ୍ତି। ତାଙ୍କର ସ୍ନାତକ ଟ୍ରିନିଟି ମହାବିଦ୍ୟାଳୟ କେମ୍ବ୍ରିଜରେ ସାରିଥିଲେ। ଭାରତରେ ତାଙ୍କର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ସେ 1920 ମସିହାରେ ଓକିଲାତି କରିବା ପାଇଁ ଲଣ୍ଡନ ଯାଇଥିଲେ। 1912 ମସିହାରେ ସେ ଭାରତକୁ ଫେରି ଆସିଥିଲେ ଓ ସେ ଆହ୍ଲାବାଦରେ ଉଚ୍ଚ ନ୍ୟାୟାଳୟରେ ଓକିଲାତି କରିଥିଲେ। 1920 ମସିହାରେ ସେ ପ୍ରଥମେ ଅସହଯୋଗ ଆନ୍ଦୋଳନ ସହିତ ଜଡ଼ିତ ହୋଇଥିଲେ। ବିରୋଧୀ ଶାସିକାଙ୍କ କାର୍ଯ୍ୟକଳାପ ପାଇଁ ସେ 1921ରେ ଗିରଫ ହୋଇଥିଲେ, କିନ୍ତୁ କିଛି ମାସ ପରେ ତାଙ୍କୁ ଖଲାସ କରାଯାଇଥିଲା। 1947 ଭାରତ ସ୍ୱାଧୀନତା ହେବା ପରେ ଯେତେବେଳେ ଭବିଷ୍ୟତ ପ୍ରଧାନମନ୍ତ୍ରୀ ନିର୍ବାଚନ ପାଇଁ କଂଗ୍ରେସ ଭୋଟ ଦେଇଥିଲା, ସେତେବେଳେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସବୁଠାରୁ ଅଧିକ ମତ ପାଇଥିଲେ, କିନ୍ତୁ ଗାନ୍ଧିଜୀଙ୍କ କହିବା ଅନୁସାରେ ସର୍ଦ୍ଦାର ପଟେଲ ନିଜ ନାମ ପ୍ରତ୍ୟାହାର କରିଥିଲେ ଏବଂ ଜବାହରଲାଲ ନେହେରୁଙ୍କୁ ଭାରତର ପ୍ରଧାନମନ୍ତ୍ରୀ କରାଯାଇଥିଲା। ନେହେରୁ 16 ବର୍ଷ ଧରି ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କଲେ। 1947ରେ ସ୍ୱାଧୀନ ଭାରତରେ ସେ ପ୍ରଧାନମନ୍ତ୍ରୀ ଥିଲେ। ଇଂରେଜମାନେ ପ୍ରାୟ 65ଟି ଦେଶୀୟ ରାଜ୍ୟକୁ ଏକସହ ସ୍ୱାଧୀନ କରିଥିଲେ ଏବଂ ସେତିକି ବେଳେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ସେମାନଙ୍କୁ ଗୋଟିଏ ଶାସନ ଅଧୀନକୁ ଆଣିବା। ଶିଶୁମାନେ ହେଉଛନ୍ତି ଦେଶର ଶକ୍ତି ଓ ପ୍ରଗତିର ସୂତ୍ରଧର। ସେ ଭବିଷ୍ୟତରେ ଦେଶର ସୁନାଗରିକ ଓ ଦେଶର କର୍ଣ୍ଣଧାର ରୂପେ ପ୍ରତୀୟମାନ ହୋଇଥାନ୍ତି। ଏଣୁ ଦେଶର ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ହିଁ ନିର୍ଭର କରିଥାଏ। ଏଥିପାଇଁ ନେହେରୁ ସର୍ବଦା ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟିତ ହୋଇଥାନ୍ତି। ଶିଶୁମାନଙ୍କ ପ୍ରତିଭାକୁ ପରିପ୍ରକାଶ କରିବାକୁ ହେଲେ ଆଦର୍ଶ ଶିକ୍ଷା, ଉତ୍ତମ ପରିବେଶର ଆବଶ୍ୟକ। 1964 ମସିହାରେ 27 ତାରିଖରେ ମଧ୍ୟାହ୍ନ ସମୟରେ ଏହି ମହାନ ବ୍ୟକ୍ତିଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ମୃତ୍ୟୁରେ ସାରା ବିଶ୍ୱ କାନ୍ଦି ଉଠିଥିଲା।